ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ବିଜେପିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି। ଓଡ଼ିଶାରେ ବାକି ଥିବା ତିନି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଏ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। କଟକରୁ ଭତୃହରି ମହତାବଙ୍କୁ ଟିକେଟ୍ ମିଳିଛି, ସେହିଭଳି କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ ହେବେ ବିଜେପି ପ୍ରାର୍ଥୀ ଏବଂ ଯାଜପୁର ପାଇଁ ମଧ୍ୟ ଘୋଷଣା ହୋଇଛି। ଯାଜପୁର ଆସନରୁ ଲଢ଼ୁଛନ୍ତି ରବୀନ୍ଦ୍ର ନାରାୟଣ। ତେବେ ଇଏ ହେଉଛି ବିଜେପିର ଅଷ୍ଟମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଆସିଛି। ଓଡ଼ିଶାରେ ବାକି ରହିଥିଲା ତିନୋଟି ଲୋକସଭା ଆସନ ଏବଂ ଏହି ତିନି ଲୋକସଭା ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇଛି। ଯେଉଁ ତିନୋଟି ବାକି ରହିଥିଲା କଟକ, ଯାଜପୁର ଏବଂ କଟକରୁ ଭତୃହରି ମହତାବଙ୍କୁ ଟିକେଟ୍ ମିଳିଛି, ସେହିଭଳି କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ହେବେ ଏବଂ ଯାଜପୁର ଆସନରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଇଏ ତିନି ନାଁ ବର୍ତ୍ତମାନ ଘୋଷଣା କରାଯାଇଛି। ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗୋଟିଏ ପଟେ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଗଗନ ବିଶ୍ୱାଳ ଆମ ଦିଲ୍ଲୀ ରିପୋର୍ଟର ଯୋଡ଼ି ରହିଛନ୍ତି। ଗଗନ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ବାକି ରହିଥିଲା ତିନି ଲୋକସଭା ଆସନ କଟକ, ଯାଜପୁର, କନ୍ଧମାଳ ଆଜି ଘୋଷଣା ହୋଇଛି, ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଦେଖ, ନିଶ୍ଚିତ ଭାବେ ତିନୋଟି ସିଟ୍ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଯେମିତିକି ଲାଷ୍ଟ ବୈଠକ ହେଇଥିଲା, ନିଜେ ମଧ୍ୟ ଯେତେବେଳେ ମଧ୍ୟରାତ୍ରିରେ ସେ ବୈଠକ ସରିଥିଲା ଏବଂ ଆମେ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଥିଲେ ଯେ ନିଶ୍ଚିତ ଭାବେ ଆଲୋଚନା ସରିଛି, କେବଳ କମିଟି ଉପରେ ଡିପେଣ୍ଡ କରୁଛି। ତେଣୁ ନିଶ୍ଚିତ ଭାବେ ଗୋଟେ କ୍ଲିୟର ପିକ୍ଚର ଥିଲା କଟକକୁ ନେଇକି, ତ ମାଧୁରୀ କ୍ଲିୟର ପିକ୍ଚର ଥିଲା, ଯେହେତୁ ଭର୍ତ୍ତୃହରି ମହତାବ ସେଠୁ ଲଗାତାର ଭାବେ 98ରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଜଣେ ସାଂସଦ ହିସାବରେ ବାରମ୍ବାର ସେ ସେଠୁ ବିଜୟ ହାସଲ କରିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ମୁଁ ରିପିଟ୍ରେ ସେଦିନ କହିଥିଲି ଯେ ନିଶ୍ଚିତ ଭାବେ କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅନେକ ବିଜେପିର ଟପ୍ ଲିଡର ଯୋଉ କୁହାଯାଉଛି ଦିଲ୍ଲୀରେ, ସେମାନଙ୍କର ଅନେକ ନିକଟରେ ଥିଲେ ଏବଂ ଏକା ସାଙ୍ଗରେ ଅନେକ ସମୟରେ ତାଙ୍କୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ସେ ଜଏନିଂ କରିଥିଲେ ସେତେବେଳେ ମଧ୍ୟ ସେ ଗୋଟେ ଇଣ୍ଡାଇରେକ୍ଟଲି ମେସେଜ ଦେଇଥିଲେ କଟକକୁ ନେଇକି, ଯେ ମୋ ନିଜ ରାଜ୍ୟ, ମୋ ନିଜ ଅଞ୍ଚଳର ମୁଁ ଡେଭଲପମେଣ୍ଟ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ଚୁଜ୍ କରିଛି, ରାଷ୍ଟ୍ରବାଦ ଏଇଠି ଅଛି ଏବଂ ନଡ୍ଡା ପ୍ରଧାନମନ୍ତ୍ରୀଙ୍କର ଆଶ୍ୱାସନା, ବିଶ୍ୱାସ, ଭରସା ଅଛି ଲୋକଙ୍କ ସହିତ, ଲୋକଙ୍କର ପାଖରେ ତାଙ୍କର ଭରସା ପହଞ୍ଚି ପାରିଛି, ତେଣୁ ସେଥିରେ ମୁଁ ଆଜି ଜଏନ୍ କରୁଛି। ନିଶ୍ଚିତ ଭାବେ ଗୋଟେ ଇଣ୍ଡାଇରେକ୍ଟଲି ସେ ମେସେଜ ଦେଇଥିଲେ ନିଜ ଅଞ୍ଚଳକୁ ନେଇକି, ନିଜ ଏରିଆକୁ ନେଇକି, ଯେ ନିଶ୍ଚିତ ଭାବେ ଯଦି ଆଗକୁ ଯିବାର ଅଛି, ଡେଭଲପମେଣ୍ଟ କରିବାର ଅଛି, ମତେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ କରୁଛି। ପ୍ରଥମ ଭାବରେ ଆପଣ ନିଜର ଦଳ ପାଇଁ କିଏ ଲଢିବ ପ୍ରାର୍ଥୀ ଚୟନ କରୁଛନ୍ତି, ଲୋକଙ୍କ ପାଖକୁ କ୍ଲିୟର ମେସେଜ ଯାଉଛି, ତେଣୁ ଆର ବଡ଼ ଫାଇଦା ହୁଏତ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। ଏବଂ ଏଇ ତିନୋଟି ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ଆପଣ ବାଲେଶ୍ୱରରୁ ସମ୍ବଲପୁର ନିଅନ୍ତୁ, ସମ୍ବଲପୁରରୁ ପୁରୀ ନିଅନ୍ତୁ, ସବୁ ଜାଗାରେ ବର୍ତ୍ତମାନ ହେଭିୱେଟଙ୍କ ଲଢେଇ ହେଉଛି, ହେଭିୱେଟ ପ୍ରାର୍ଥୀ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଛି। ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଦିଲ୍ଲୀର ଯୋଉ ପୋର୍ଟଫୋଲିଓ, ପୁରୁଣା ପୋର୍ଟଫୋଲିଓକୁ ଛାଡିକି ବର୍ତ୍ତମାନ ଦିଲ୍ଲୀ ଦରବାରରେ ଯଦି ଆପଣ ଦେଖିବେ, ଏଜେ ଓଡ଼ିଆ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ତାଙ୍କ ହାତରେ ରହିଛି, ସ୍କିଲ ମନ୍ତ୍ରାଳୟ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ତାପରେ ଯେତେବେଳେ ଦଳ ତାଙ୍କୁ ସେଠି ପ୍ରାର୍ଥୀ କରୁଛି ଏବଂ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ରିସେଣ୍ଟ ସରକାର ରହିଛି, ତେଣୁ ସେ କରେଣ୍ଟ ଏବଂ ସେ ସେଠି ପ୍ରାର୍ଥୀ ହେବାର କରେଣ୍ଟ, ଦୁଇଟି କରେଣ୍ଟ ବର୍ତ୍ତମାନ ମିଶିଲେ ନିଶ୍ଚିତ ଗୋଟେ ବଡ଼ ଝଟକା ଲାଗିପାରେ ଯେଉଁମାନେ ଅପୋନେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେହିଭଳି ଭାବରେ ଆପଣ ପ୍ରତି ନିର୍ବାଚନକୁ ନିଅନ୍ତୁ, ବାଲେଶ୍ୱର ଯଦି ଦେଖିବେ ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ, ସୁନ୍ଦରଗଡ଼ରୁ ଯିଏ ସବୁଠୁ ହାଏଷ୍ଟ ଟାଇମ୍ ଓଡ଼ିଶାର ଏମ୍ପି ହେଇଛନ୍ତି, ଜୁଏଲ ଓରମଙ୍କ କଥା କୁହନ୍ତୁ ଏବଂ ନିଜେ ବର୍ତ୍ତମାନ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ଯିଏ ଗୋଟେ ଦଳ ଯୋଉ ଦଳକୁ ଛାଡିକି ଆସିଛନ୍ତି, ସେ ଦଳର ସିଏ ଫାଉଣ୍ଡିଂ ମେମ୍ବର ଥିଲେ, ଯେତେବେଳେ ବିଜେଡି ପ୍ରତିଷ୍ଠା ହେଇଥିଲା ତାର ସେ ଫାଉଣ୍ଡିଂ ମେମ୍ବର ହେଇଥିଲେ ଏବଂ ଯୋଉଭଳି ଭାବରେ ଯୋଉଦିନ ଜଏନିଂ କଲେ ସେ ଯୋଉ ପ୍ରତିକ୍ରିୟା ରଖିଲେ ଯେ ଯୋଉ ମୋଟ ଯୋଉ ଉଦ୍ଦେଶ୍ୟ ନେଇକି ବିଜେଡିର ଗଠନ ହେଇଥିଲା ସେଠି ଆଉ ସେ ସ୍ଥିତି ନାହିଁ, ଯାହାଫଳରେ ମୁଁ ସେଠିକୁ ଛାଡିକି ଆସିଲି। ତେଣୁ ଇଏ ଗୋଟେ ଫ୍ୟାକ୍ଟର, ଦଳ ଛାଡିକି ନେତା ଆସିବା ଗୋଟେ ଫ୍ୟାକ୍ଟର ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠି କଟକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ତାଙ୍କୁ ପ୍ରାର୍ଥୀ ଭାବେ ଡିକ୍ଲାର କରିଦେବା, ଇଏ ଆଉ ଗୋଟେ ଫ୍ୟାକ୍ଟର। ନିଶ୍ଚିତ ଭାବେ ଦେଖିବେ ୟାର ଗୋଟେ ବଡ଼ ଇମ୍ପାକ୍ଟ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ପଡିବାକୁ ଯାଉଛି, ଯେମିତିକି ଅନେକ ନେତା ବଡ଼ ଇମ୍ପାକ୍ଟ ପଡିବ ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ମୈଦାନରେ ଯେହେତୁ ହେଭିୱେଟ୍ ରହିଛନ୍ତି ତ ବିଜେପିକୁ ବଡ଼ ଫାଇଦା ମିଳିବ। ଫେରି ବି ଆପଣଙ୍କ ନିକଟକୁ ଗଗନ ଯୋଡ଼ି ରହିଥାନ୍ତୁ, ଆମ ସହିତ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଭୁବନେଶ୍ୱର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, 21ରୁ 18 ଘୋଷଣା ହୋଇଥିଲା ଏବଂ ଇଏ ତିନି ଆସନ ପାଇଁ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ତିନି ଆସନରେ ପ୍ରାର୍ଥୀ କିଏ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ତାକୁ ନେଇ ସମସ୍ୟା ରହିଥିଲା ଏବଂ ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ରହିଥିଲା ଯେ କିଏ ହେବେ ପ୍ରାର୍ଥୀ, ଆଉ ଯାହାର ଘୋଷଣା ସରିଛି। ନିହାତି ଭାବରେ ମାଧୁରୀ, ଆପଣ ଯୋଉ କଥା କହିଲେ, ବିଜେପି ତାର 21 ଯୋଦ୍ଧାଙ୍କ ନାଁ ଡିକ୍ଲାର କରିଦେଇଛି ବା ଘୋଷଣା କରିଦେଇଛି ଏବଂ ଯୋଉ ତିନିଟି ଆସନ ବାକି ରହିଥିଲା କନ୍ଧମାଳ, ଯାଜପୁର ଏବଂ କଟକ,
आसन बीजेपी प्रार्थी जहाँ कि विभिन्न प्रकार विचार विमर्श चलता एवं पूर्व जानते बीजेपी राज्य सभापति मनमोहन कामल और संगठन साधारण संपादक मानस महांती दिल्ली जाते परवर्त समय आज सन्ध्या बेले पूर्व तीन जन प्रार्थी ना घोषणा करम सहयोगी दिल्ली प्रतिनिधि गगन विश्वास जहाँ कहते तीन जन प्रार्थी सेमती प्रार्थी जहां भरोसा कर दल और जितना नहीं कि पोटेनसीआल रही जहाँ दृष्टि रखी से ना चूड़ा करजेपी जमी आपत भर्तृहरि महताब जे कि छर सांसद रेकर्ड रही बेस्ट पार्लमेंटेरियन भाव आगु आवार्ड पाई। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।